आम आसु बरपड़ा पार्क बहुत दिन है आसी नी वर्षा फर्षा हो पूरा गछ गुछ बढ़ीगलानी पार्क सफा सफी करूना आउ मेंटेनांस होना पार्कर घास हो गलानी पूरा ମାନସ ଆମର ଆସିଛି ତିନାଥ ଭାଇ ଆମର ଯାଇଛନ୍ତି ସେପଟେ ବୁଝିଲ ଆଉ ଏମିତି ଅବସ୍ଥା ପାର୍କରେ ଦେଖିପାରୁଥିବେ ଆଉ ଆଉ ମାନସ କଣ କହୁଛନ୍ତି ଦେଖ ମାନସ କହୁଛନ୍ତି ଜିରାଫ ଉପରେ ବସିବ ଜିରାଫ ମାନସ ଜିରାଫ ଉପରେ ବସିବ କହୁଛି ପ୍ଲାଷ୍ଟିକ ବସିଲେ ଦୌଡ଼ିବ ବସିଲେ ଦୌଡ଼ି ପଳେଇବ ବସିଲେ ଭାଙ୍ଗିଯିବ ଭାଙ୍ଗିଲେ ବସିବନି ଆଚ୍ଛା ରିପେୟାର କରାଯାଇଛି ତ ଘାସ ତ ହେଇଗଲାଣି ମେଣ୍ଟେନାନ୍ସ କଣ ହଉନି ଆମ ପାର୍କର କେତେ ସୁନ୍ଦର ପାର୍କଟା ଆମ ତିନିନାଥ ଭାଇ କଣ କହୁନ କଣ ମେଣ୍ଟେନାନ୍ସ ବିଷୟରେ ଟିକେ କୁହ ମେଣ୍ଟେନାନ୍ସ ବିଷୟରେ ଟିକେ କୁହନ୍ତୁ ପାର୍କ ବିଷୟରେ ହଁ କଣ ପାଇଁ ଆସୁନାହାନ୍ତି କଣ ପାଇଁ ଆସୁନାହାନ୍ତି ଦେଖୁଛନ୍ତି ମୁଁ ବି ଟିକେ ଦେଖେଇ ଦଉଛି ମୁଁ ଟିକେ ଆଉ ଟିକେ ଦେଖାଯାଉନି କଣ ପାଇଁ ଆସୁନାହାନ୍ତି ମତେ ପୁଣି କହିବାକୁ ପଡିବ ଆଚ୍ଛା ଏଇ ଯୋଉ ମେଣ୍ଟେନାନ୍ସ ହଉନି ସେଥିପାଇଁ ଆସୁନାହାନ୍ତି ନା କଣ ଜିରାଫ ଉପରେ ବସନ୍ତୁ ନାହିଁ ସୁରକ୍ଷା ଦିଅନ୍ତୁ ଆଚ୍ଛା ଜିରାଫ ଉପରେ ଏଠି ଲେଖା ହେଇଛି ଜିରାଫ ଉପରେ ବସନ୍ତୁ ନାହିଁ ଏଇଠି ଷ୍ଟାଣ୍ଡ ହେଇଛି ବସନ୍ତୁ ଏଇଠି ଷ୍ଟାଣ୍ଡ ହେଇଛି ଏଇଠି ବସନ୍ତୁ ଏଇଠି ଷ୍ଟାଣ୍ଡ ହେଇଛି ଏଇଠି ବସନ୍ତୁ ନା କଣ ଦେଖନ୍ତୁ ଆମେ ପାର୍କ ଆଇଛୁ ତ ଦେଖୁଛନ୍ତି ଆପଣ ମାନେ ଆଉ